ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଗତକାଲି ମୋର ଜଣେ ସାଙ୍ଗ ମୋତେ କହୁଥିଲେ, ସେ କଥାଟା ନେଇକି ଆଜି ମୁଁ ଏ ଭିଡ଼ିଓଟା କରୁଛି ଯେ ଭାଇ, ଟଙ୍କା ଯଦି ପାଖରେ ନାହିଁ, ଲୋକ ତୁମକୁ ପ୍ରଶ୍ନ କରିବେ, "Who are you?" ଆଉ ଯଦି ତୁମ ନିକଟରେ ଟଙ୍କା ଅଛି, ଅର୍ଥବଳ ଅଛି, ତୁମକୁ ଲୋକ ପଚାରିବେ, "How are you?" ତ ସେଇ ଟଙ୍କା ହିଁ ଲୋକର ପ୍ରଶ୍ନକୁ ତିଆରି କରୁଛି। ବାସ୍ତବିକ ମୁଁ ସେଭଳି ଚିନ୍ତାଧାରାର ନୁହଁ, ତଥାପି ମୋତେ ଲାଗିଲା ଏ ଭାଇ ଜଣକ ଠିକ୍ କହୁଛନ୍ତି। ଏ ଦୁନିଆରେ ବା ବର୍ତ୍ତମାନ ସାମାଜିକ ଅବସ୍ଥାରେ ପ୍ରକୃତରେ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେ ଚାରିତ୍ରିକ ହେଉ କିମ୍ବା ଅନ୍ୟ କୌଣସି ଗୁଣରେ ଯେତେ ଖରାପ ହେଲେ ମଧ୍ୟ, ଯଦି ତା ନିକଟରେ ଟଙ୍କା ଅଛି, ସମସ୍ତେ ପ୍ରାୟତଃ ତାକୁ ସମ୍ମାନ ଦିଅନ୍ତି। ଆଉ ଏକଥା ସତ ମଧ୍ୟ, ଲୋକ ତାରି ପାଖରେ ହିଁ ଭିଡ଼ ଜମାନ୍ତି। ଠିକ୍ କଥା କହିଛନ୍ତି ସେ ଭାଇ ଜଣକ। ଆଉ ଯେଉଁ ଲୋକ ପାଖରେ ଟଙ୍କା ନାହିଁ, ସେ ଯେତେ ଜ୍ଞାନୀ ହଉ, ଯେତେ ଗୁଣୀ ହଉ, ଯେତେ ଚରିତ୍ରବାନ ହଉ, ତା ନିକଟକୁ ଲୋକ ଯାଆନ୍ତି ନାହିଁ। କିନ୍ତୁ ସମୟର ଖେଳ ଏଇଟା। କିଛି ଦିନ ପରେ ବା କିଛି ବର୍ଷ ପରେ ସେ ଟଙ୍କାର ଗର୍ବରେ ଚୁର୍ ଥିବା ଲୋକଟି, ତା'ର ସମୟ ଅତିବାହିତ ହେଇଗଲେ ପୁଣି ସେ ଜାଗାକୁ ହିଁ ନୂଆ ପଳେଇ ଆସିଥାଏ ଆଉ ତା ଜାଗା ଆଉ ଜଣେ କେହି ଅକ୍ତିଆର କରିନେଇଥାଏ। କିନ୍ତୁ ଯେଉଁ ଭଲ ହୃଦୟର ଭଲ ମଣିଷ ଜଣେ କିମ୍ବା ଭଲ ଚରିତ୍ରର ଜ୍ଞାନୀ ଗୁଣୀ ଲୋକ, ତା ଜାଗା ଅନ୍ୟ କେହି ନେଇପାରନ୍ତି ନାହିଁ। ସେ ଯେକୌଣସି ଯେ ଯେଉଁ ଯେଉଁ ଜାଗାରେ ରହିଥାଏ, ସେ ସେଇ ଜାଗାଟି ତାର ନିଜ ପାଇଁ ହିଁ ତିଆରି କରିଦେଇଥାଏ। ଏ କଥା କିନ୍ତୁ ଜୀବନର ସତ୍ୟତା। ଯାହା ହଉ, ସେ ବନ୍ଧୁ ଜଣକ ମୋତେ ବଢ଼ିଆ କଥାଟିଏ କହିଥିଲେ। ଭଲ ଲାଗିଲା ସେଇ କଥାଟା ଯେ ଟଙ୍କା ଥିଲେ, ଯଦି ତୁମ ପାଖରେ ଟଙ୍କା ଅଛି, ତାହେଲେ ଏ ଦୁନିଆ, ଏ ସମାଜ ତୁମକୁ ପ୍ରଶ୍ନ କରିବ, "How are you?" ଆଉ ମାନେ ତୁମେ କିପରି ଅଛ? ଆଉ ଯଦି ଟଙ୍କା ନାହିଁ ତୁମ ପାଖରେ, ତାହେଲେ ଏଇ ଦୁନିଆ ହିଁ ତୁମକୁ ପ୍ରଶ୍ନ କରିବ, "Who are you?" ତୁମେ କିଏ? ଏ କଥାର ଅନେକ ଉଦାହରଣ ବି ଆପଣମାନେ ଦେଖିଥିବେ। ତେଣୁ ମୋତେ ଆଜି ଭଲ ଲାଗିଲା ଏଇ କଥାଟା। କାଲି ମୁଁ ତାଙ୍କଠାରୁ ଶୁଣିଥିଲି। ତେଣୁ ମୁଁ ଭାବିଲି ମୋର ବନ୍ଧୁମାନଙ୍କୁ, ଫେସବୁକ୍ ଫ୍ରେଣ୍ଡସ୍କୁ କିଛି ସେୟାର କରିବି ଏ ବିଷୟରେ। ତ କଥାଟା ପ୍ରକୃତରେ ସତ ନା ଭୁଲ, ଠିକ୍ ନା ଭୁଲ, ଆପଣ କହିବେ। ମୋ ମତରେ ତ କିଛି ଠିକ୍, ବର୍ତ୍ତମାନ ସମାଜକୁ ଦେଖିଲେ ଏଇଟା ଠିକ୍ ଲାଗୁଛି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।